ମୃତ ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ 15 ଜଣଙ୍କୁ ଜେରା କରିସାରିଲାଣି, କିନ୍ତୁ ଆଜି ପାଳି ପଡ଼ିଛି ଗୁରୁଣ୍ଡି ଥାନା ଆଇଆଇସି ମମତା ପଣ୍ଡାଙ୍କର। କ'ଣ ରହିଛି ମମତା ପଣ୍ଡାଙ୍କର ଭୂମିକା? କାହିଁକି ସେଦିନ ଅଟକାଇଥିଲେ ସେ ଆମ୍ବୁଲାନ୍ସ? ବିଦ୍ୟାଙ୍କ ସହିତ କ'ଣ ତାଙ୍କର ଲିଙ୍କ ରହିଛି? କାହିଁକି ସେ ବିଦ୍ୟା କଥାରେ ଆସିକି ତ ଆମ୍ବୁଲାନ୍ସ ଅଟକାଇଥିଲେ ରାତିରେ? କାହିଁକି ଏତେ ସମୟ ଅଟକା ଯାଇଥିଲା? ଯେହେତୁ ତାଙ୍କ ଏରିଆ ତାଙ୍କ ଡ୍ୟୁଟି ସେ ଏରିଆ ନଥିଲା, ତଥାପି କାହିଁକି ସେ ଆସିଥିଲେ ଆମ୍ବୁଲାନ୍ସ ଅଟକାଇବାକୁ? ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି, କାରଣ ବର୍ତ୍ତମାନ ମାରାଥନ୍ ଜେରା କରୁଛି କ୍ରାଇମବ୍ରାଞ୍ଚ ଟିମ୍ ମମତା ପଣ୍ଡାଙ୍କୁ। ମମତା ପଣ୍ଡାଙ୍କ ସହିତ ବିଦ୍ୟାର କ'ଣ ରିଲେସନ୍ ରହିଛି? ନିଶ୍ଚିତ ଭାବରେ ବହୁତ କିଛି କଥା ପଦାକୁ ଆସିବ ମମତା ପଣ୍ଡାଙ୍କୁ ଜେରା କଲାପରେ, କାରଣ ପ୍ରଥମେ ଆପଣ ଜାଣିଥିବେ ସୌମ୍ୟଙ୍କ ପରିବାର ଲୋକ ପ୍ରଥମରୁ ବି ମମତା ପଣ୍ଡାଙ୍କୁ ହିଁ ସେ ଡାଉଟ୍ କରିଥିଲେ। କାହିଁକି ନା ମମତା ପଣ୍ଡାଙ୍କ ସହିତ ବିଦ୍ୟାଙ୍କର ସମ୍ପର୍କ କ'ଣ ଥିଲା? କାରଣ ସେ ଆଗରୁ ହିଁ ତାଙ୍କୁ ଚିହ୍ନିଥିଲେ, ତେଣୁ ମମତା ପଣ୍ଡାଙ୍କୁ କାହିଁକି ସେ ଫୋନ୍ କରିଥିଲେ? ଆଉ ମମତା ପଣ୍ଡା କେଉଁ କାରଣ ପାଇଁ ଆସିଥିଲେ ଆମ୍ବୁଲାନ୍ସ ଅଟକାଇବାକୁ? ଆଉ ଉପର ଲେବୁଲର କ'ଣ କାରଣ ରହିଛି? ବୁଧବାର ତହସିଲଦାରଙ୍କୁ ଜେରା କଲାପରେ ଆଜି ଜେରା କରୁଛି କ୍ରାଇମବ୍ରାଞ୍ଚ ଟିମ୍ ଗୁରୁଣ୍ଡି ଥାନା ଆଇଆଇସି ମମତା ପଣ୍ଡା। କ'ଣ ମମତା ପଣ୍ଡାଙ୍କ ସହିତ ବିଦ୍ୟାଙ୍କର ସମ୍ପର୍କ ରହିଥିଲା? ନିଶ୍ଚିତ ଭାବରେ ବହୁତ କିଛି କୋଶ୍ଚିନ୍ ପଚାରିବ ଯେଉଁ ରହିଛି କ୍ରାଇମବ୍ରାଞ୍ଚ ଟିମ୍, ଆଉ ବହୁତ ସତ ବାହାର କରିବ। ମମତା ପଣ୍ଡା କହିବାକୁ ବାଧ୍ୟ ହେବେ କାହିଁକି ସେ ଅଟକାଇଥିଲେ, ତାଙ୍କ ଏରିଆ ନଥିଲା କି ସେ ଡ୍ୟୁଟି ତାଙ୍କର ହିଁ ନଥିଲା, କାହିଁକି ସେ ଆସିଥିଲେ ଆମ୍ବୁଲାନ୍ସ ଅଟକାଇବାକୁ? ନିଶ୍ଚିତ ଭାବରେ ବହୁତ ପ୍ରକାର ସତ ଆସିବ ବୋଲି ଆଶା କରାଯାଉଛି। ଆଉ କେତେ ଦୂର ଆଇଆଇସି ମମତା ପଣ୍ଡା ସତ କହିବେ, ନିଶ୍ଚିତ ଭାବରେ ସିଏ ହିଁ ପ୍ରଶ୍ନବାଚୀ। ତ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।